ସହିତ ଆଜି ଅଛନ୍ତି ଡକ୍ଟର ସମ୍ରାଟ କର। ଡକ୍ଟର କର ଜଣେ ଜଣାଶୁଣା ମାନସିକ ରୋଗ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କର। ଆଜ୍ଞା, ଏହାର କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି ମାନସିକ ରୋଗ କାହିଁକି ହୁଏ? ଆମେ କହିପାରିବା କି ଏଇ କାରଣ ଯୋଗୁଁ ମାନସିକ ରୋଗ ହୁଏ? ସେମିତି ଗୋଟେ ପର୍ଟିକୁଲାର କାରଣ ନାହିଁ, ବହୁତ ଗୁଡ଼ା କାରଣ ଅଛି। ପ୍ରଥମେ ହେଲା ବଂଶଗତ କାରଣ, ଜଣଙ୍କ ବଂଶରେ ରୋଗ ଅଛି ମାନେ ତାର ପିଲାମାନଙ୍କୁ ଏଇସବୁ ରୋଗ ବଢ଼ିଯିବା ଟିକେ ରିସ୍କ ନିଶ୍ଚୟ ଅଧିକା। ତାପରେ ହେଲା ମାନସିକ ଚାପ, ବଂଶଗତ କାରଣ ଆଉ ମାନସିକ ଚାପ ଯଦି ପଡ଼ିବ, ଆମ ବ୍ରେନ୍ର ଲିମ୍ବିକ୍ ସିଷ୍ଟମ୍ ବା ମଧ୍ୟ ମସ୍ତିଷ୍କରେ ଗୋଟେ ସ୍ନାୟୁବିକ ବିଶୃଙ୍ଖଳା ହୁଏ। ଏଇ ସ୍ନାୟୁ ବିଶୃଙ୍ଖଳା ବା କେମିକାଲ ଇମ୍ବାଲାନ୍ସ ହେଲେ ମାନସିକ ରୋଗ ହେଇଥାଏ। ଦର୍ଶକ ବନ୍ଧୁ, ମୁଁ ଏତିକି କହିବି କି ଯଦି ଆପଣଙ୍କ ଆଖପାଖରେ କିଏ ବି ଏମିତି ମାନସିକ ରୋଗୀ ଅଛନ୍ତି, ତାଙ୍କୁ ଅଟ୍ଟହାସ୍ୟ କରନ୍ତୁ ନାହିଁ, ତାଙ୍କର କଷ୍ଟ ଏବଂ ତାଙ୍କର ଅସୁବିଧା ବୁଝନ୍ତୁ, ନିରାକରଣ ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଡକ୍ଟର କରଙ୍କ ସହିତ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିପି ରଖନ୍ତୁ ତାଙ୍କ ଠିକଣା। ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ଼, ଉପର ତେଲେଙ୍ଗା ବଜାର, କଟକ।